हेलो फ्रेंड्स शेषରେ ଇତି ଲାଇଭ୍ ଆସି କହିଲେ ସେ ଆଉ ସିରିଏଲରେ ଅଭିନୟ କରିବେ କି ନାହିଁ। ପୁରା ସମ୍ପୂର୍ଣ୍ଣ ଖବର ଦେଲେ ଏହି ଭିଡ଼ିଓ ମାଧ୍ୟମରେ। ତ ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ଅଲିଉଡ୍ ଓ ସିରିଏଲ ଦୁନିଆ ବିଷୟରେ ଜାଣିବା ପାଇଁ। ତ ଫ୍ରେଣ୍ଡସ୍ ଇତି ଲାଇଭ୍ ଆସି କ'ଣ କହିଛନ୍ତି ଆସନ୍ତୁ ଦେଖିବା। You are my favorite heroine. Thank you. ओके चलो टाटा बाय बाय आओ निजर देह प्रति केयर नेबे कारण एबे तो बहुत सारा डिजीज बाहर खाली कोरोना ओमिक्रॉन कोरोना ताना कौन ओमिक्रॉन ओमिक्रॉन तो निज फैमिली रो निजर समस्त केयर नेबे चलो बाय बाय टाटा चलो मूवी गली सो बाय।